ଜୟ ଜଗନ୍ନାଥ କହି ମୁଁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜି ଆମେ ଯାଉଛୁ କାକଟପୁର ରଥଯାତ୍ରା ଦେଖିବା ପାଇଁ। ଆଉ ସକାଳଠୁ ପ୍ରବଳ ବର୍ଷା ବର୍ଷା ହେଇଥିବାରୁ ରାସ୍ତାଘାଟ ସବୁ ଓଦା ଦିଶୁଛି। ଆପଣ ଦେଖୁଥିବେ ପାଣି ଜମି ଯାଇଥିବ, ରାସ୍ତା କିଛି ଜାଗାରେ ପାଣି ଜମିଥାଏ। ଚାଲ ଆମେ ଷ୍ଟାର୍ଟ କରିବା। ଆଗକୁ ଆମେ ଗୋଟେ ଭଲ ଦୃଶ୍ୟ ଦେଖିଲୁ ଯେ ଛୋଟ ପିଲାମାନେ ସେମାନଙ୍କର ଛୋଟ କୁନି ରଥ ହାତରେ ଟାଣିକି ନେଇଯାଉଛନ୍ତି। ଆଉ ଏ ଦୃଶ୍ୟ ବହୁତ ସୁନ୍ଦର ଲାଗିଲା ଯେ ଛୋଟ ଛୋଟ ପିଲାମାନେ ଦେଖ ଶ୍ରଦ୍ଧାରେ ଛୋଟ ରଥ ଭଗବାନ ଛୋଟ ଜଗନ୍ନାଥଙ୍କୁ ସେମାନେ ଟାଣିକି ନେଇଯାଉଛନ୍ତି। ଦୃଶ୍ୟ ବହୁତ ଅତୁଳନୀୟ ଅଟେ। ଯାହା ହଉ ଆମେ ଆଗକୁ ଯିବା। ଏବେ ଦେଖିଥିବେ ପ୍ରବଳ ବର୍ଷା ଦ୍ୱାରା ମୁଁ କହୁଥିଲି ଯେ ଆପଣଙ୍କୁ ନା ପ୍ରତ୍ୟେକ ଗାଁରେ କ'ଣ ହେଇଥାଏ ନା କିଛି ଜାଗାରେ ପାଣି ଜମା ହେଇ ରହିଥାଏ। ଆପଣ ଦେଖିଥିବେ ଯାହାଦ୍ୱାରା ଯେଉଁ ବାଇକ୍ ଚଳାଳି ମାନେ ବା ସାଇକେଲ ଚଳାଳି ମାନେ ବହୁତ ପ୍ରୋବ୍ଲେମ୍ ସେମାନେ ଫେସ୍ କରନ୍ତି। ଯାହା ହେଉନା କାହିଁକି ଆମେ ସେଇ ଗୋଟେ ଉଦ୍ଦେଶ୍ୟରେ ବାହାରିଛୁ ଜଗତର ନାଥ ଜଗନ୍ନାଥକୁ ଦର୍ଶନ କରିବା ପାଇଁ। ଆମେ ପାଖାପାଖି ମନ୍ଦିର ପାଖରେ ପହଞ୍ଚିଗଲୁ। କିଛି କ୍ଷଣ ଭିତରେ ଆଉ କିଛି ସମୟ ଭିତରେ ଆମେ ମନ୍ଦିର ପାଖରେ ପହଞ୍ଚିଯିବା। ଏ ଦେଖୁଥିବେ ମନ୍ଦିର ଯେ ବାହାର ରାସ୍ତାଟା, ଏଇଠି ସବୁ ଗାଡ଼ି ସାଇକେଲ ସବୁ ଏଇଠି ରଖିଛନ୍ତି। କାହିଁକିନା ଭିତରେ ସବୁ ରହିଲେ ବହୁତ ରଥ ଟାଣିଲେ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ପ୍ରଶାସନ ଭିତରକୁ ବାଇକ୍ ପୁରେଇ ଦେଉନାହାନ୍ତି। ଏଇଟା ଭଲ ପଦକ୍ଷେପ ନେଇଛନ୍ତି। ଯାହା ଆମେ କିଛି କ୍ଷଣ ଭିତରେ ପହଞ୍ଚିଯିବା ମନ୍ଦିରର ସେଇ ପାଖରେ, ସେଇ ଜଗନ୍ନାଥଙ୍କ ପାଖରେ। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଜଗତର ନାଥ ଜଗନ୍ନାଥଙ୍କର ରଥ। ନନା ସବୁ ଆମର ରଥ ଉପରେ ବସି ଜଗନ୍ନାଥ ଠାକୁରଙ୍କୁ ସେ ପୂଜା କରୁଛନ୍ତି। ତାଙ୍କୁ ସେ ରଥ ଆଗକୁ ଗଢ଼ିବା ପାଇଁ ପ୍ରସ୍ତୁତ କରାଉଛନ୍ତି। ଆଉ ଆପଣ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି, ସେ କେତେ ଦୂର ଦୂରାନ୍ତ ଲୋକ ଆସିଛନ୍ତି ସେଇ ପ୍ରଭୁକୁ, ସେଇ ଜଗନ୍ନାଥକୁ ଦର୍ଶନ କରିବା ପାଇଁ, ସେଇ କଳା ଠାକୁର ଦର୍ଶନ କରିବା ପାଇଁ ଲୋକମାନେ ଆସି ପହଞ୍ଚିଛନ୍ତି। ଆପଣ ପଛରେ ଦେଖିପାରୁଥିବେ ସେଇ କଳା ଠାକୁରଙ୍କର ଯେ ଆମର ମନ୍ଦିର ଆପଣ ଦେଖିପାରୁଥିବେ। ଏହାର କିଛି ବାଟ ଦୂରରେ ଆମର ମାଉସୀ ଘର ବା ଜଗନ୍ନାଥ ଜଗନ୍ନାଥ ଠାକୁର ସେଇ ମାଉସୀ ଘରକୁ କିଛି ଦିନ ପାଇଁ ଯିବେ, 9 ଦିନ ପାଇଁ ଯିବେ। ପୁଣି ଗୁଣ୍ଡିଚାରେ ପୁଣି ସେଇ ମାଉସୀ ଘରରୁ ଫେରି ଆସିବେ। କେତେ ଲୋକ ଭଗବାନ ଶ୍ରଦ୍ଧାରେ ହାତ ଉଠେଇକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କିଛି କ୍ଷଣ ଭିତରେ ରଥ ଟଣା ଆରମ୍ଭ ହେଇଯିବ। ଆଉ ଲୋକମାନେ ତାକୁ ଦେଖିବା ପାଇଁ ଲୋକ ଗହଳି ଆହୁରି ବଢ଼ିବାର ବଢ଼ିବାର ଲାଗିଛି। ଯେତେ ସନ୍ଧ୍ୟା ହେଉଛି ଭକ୍ତର ଗହଳି ବଢ଼ି ବଢ଼ି ଚାଲିଛି। ଆପଣ ଦେଖୁଥିବେ ସେଇ ଜଗତର ନାଥ, ଜଗତର ସେଇ ଚକା ଆଖି କେତେ ସୁନ୍ଦର ଦିଶୁଛି। ଦେଖିଲେ ମୋ ମନରେ ଯେମିତି ମନ୍ତ୍ରମୁଗ୍ଧ ହେଇ ଉଠୁଛି। ତାଙ୍କୁ ବାରମ୍ବାର ଦେଖିବାର ଇଚ୍ଛା ମୋ ମନରେ ପ୍ରକଟିତ ହେଉଛି। ଯାହା ହଉ ଆଉ କିଛି ସମୟ ଭିତରେ ରଥ ଟଣା ଆରମ୍ଭ ହେଇଯିବ। ଏ ତାଙ୍କ ଦେଖିବ, ଇଏ ହେଉଛି ତାଙ୍କର ଗୁଣ୍ଡିଚା, ଆମର ଯେ ତାଙ୍କ ମାଉସୀଙ୍କ ଘର। କିଛି ଦିନ ପାଇଁ ଏଇଠି ସେ ଆସିବେ, ଏଇଠି ରହିବେ। ପୁଣି 9 ଦିନ ପରେ ସେ ପୁଣି ତା ମନ୍ଦିରକୁ ସେ ଫେରି ଯିବେ। ସେ ନାଥ, ସେ ଜଗନ୍ନାଥ। ସମୟ ଭିତରେ ରଥ ଟଣା ଆରମ୍ଭ ହେଇଯିବ। ଦେଖିବ ଦେଖ, ଲୋକମାନେ କିଛି ଦୌଡ଼ିକି ପଳଉଛନ୍ତି। ରଥ ଟଣା ହେଉଛି, ସେ ଜଗାଙ୍କୁ ରଥ ଦୌଡ଼ି ଧରିବା ପାଇଁ କେତେ ଲୋକ ଆନନ୍ଦ ଉତ୍ସାହିତ ହେଉଛନ୍ତି। କିଛି ସମୟ ଭିତରେ ଆମେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଯିବା। ଲୋକମାନେ ସେତିକି ପର୍ଯ୍ୟନ୍ତ ଟାଣିକି ରଖିଦେବେ। ଭଗବାନଙ୍କୁ ପ୍ରଣାମ କରିକି ଶେଷ ଦେଖା ଦେଖି ଆପଣ ନିଜ ଘରକୁ ପ୍ରସ୍ଥାନ କରିବେ। ଆମେ ବି ମନ୍ତବ୍ୟ କଲୁ, ଭଗବାନଙ୍କୁ ସେଇ ପ୍ରଣାମ କରିକି ଆମେ ନିଜ ନିଜ ଘରକୁ ଫେରିଯିବୁ। ସନ୍ଧ୍ୟା ହେଇ ଆସିଲାଣି, ଆଉ ସେଥିପାଇଁ ଆମେ ଭଗବାନଙ୍କୁ ପ୍ରଣାମ ଜଣାଉଛୁ। ସମସ୍ତେ ବି ଭଗବାନଙ୍କୁ ଶ୍ରଦ୍ଧାରେ ଓଳିକି ହେଇକି, ଶ୍ରଦ୍ଧାରେ ଓଳିକି ସମସ୍ତେ ହେଇକି ପ୍ରଣାମ ଜଣାଇ ସମସ୍ତେ ଘର ଘରକୁ ଫେରି ଯାଉଛନ୍ତି। ଆଉ ଆପଣମାନଙ୍କୁ ଏତେ ବାଟ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଜୟ ଜଗନ୍ନାଥ।